ଏ ଜୀବନଟା ଯେତିକି ସୁନ୍ଦର ସେତିକି କଷ୍ଟଦାୟକ ବି, ଆଉ ନୁହେଁ ତ କ'ଣ। ବେଳକାଳ ଯାହା ହେଲାଣି, କେତେବେଳେ ଯେ କ'ଣ ହେବ ତାହା କିଏ କହିବ। ଏଇ ଯେମିତି ଟ୍ରେନ୍ରେ ଯାତ୍ରା କରୁଥିବା ଏହି ଦୁଇ ଜଣ ବ୍ୟକ୍ତି, ଟ୍ରେନ୍ର ଛୁକ୍ ଛୁକ୍ ଶବ୍ଦ ଭିତରେ ଝରକା ପାଖରେ ସୁଟ୍ ପୁଟ୍ ପିନ୍ଧା ବାବୁ ବସିଛନ୍ତି। ହାତରେ ଲ୍ୟାପଟପ୍ ସହ କଫି କପ୍କୁ ଧରି ଝରକା ସେ ପାଖ ଦୃଶ୍ୟକୁ ବେଶ ଗଭୀର ଭାବରେ ଅନୁଭବ କରୁଛନ୍ତି। ସେପଟେ ତାଙ୍କ ପାଖରେ ବସିଥିବା ଜଣେ ମଳିମୁଣ୍ଡିଆ ଲୋକ, ସେ ବାବୁଙ୍କ ସହ ନିଜକୁ ତୁଳନା କରୁଥାନ୍ତି। ଏଇ ଦୁଇ ଜଣକୁ କିନ୍ତୁ ଟ୍ରେନ୍ରେ ବସିଥିବା ଆଉ ଜଣେ ବ୍ୟକ୍ତି ନିରିଖି ଦେଖୁଥାନ୍ତି। ଏହାରି ଭିତରେ ଗରିବ ଲୋକ ପାଖକୁ ଧାଇଁ ଆସିଲେ, ପିଠି ଥାପୁଡ଼େଇ ଦେଇ କହିଲେ, କାହିଁକି ମନ କଷ୍ଟ କରୁଛ? ଏ ଜୀବନଟା ପାଣି ଫୋଟକା ପରି, କେତେବେଳେ ଯେ କ'ଣ। ବଡ଼ବାବୁଙ୍କ କଥା ଶୁଣି ମଳିମୁଣ୍ଡିଆ ଲୋକଟି କହୁଛି, ଆପଣ ଜ୍ଞାନୀଗୁଣୀ ଲୋକ ଭଳି ଲାଗୁଛନ୍ତି। ମୁଁ ଏକଥା ବହୁତ ଥର ଲୋକମାନେ କହୁଥିବାର ବି ଶୁଣିଛି, ହେଲେ ଲୋକମାନେ ଏସବୁ ଜାଣିବା ପରେ ବି ଏତେ ଗର୍ବ, ଅହଙ୍କାର, ରାଗ, ରୁଷା କ'ଣ ପାଇଁ? ଆମ ସମାଜରେ ଲୋକେ ସବୁ ଜାଣିକି ବି ଦିନକୁ ଦିନ ଏତେ ନିଷ୍ଠୁର, ସ୍ୱାର୍ଥପର କେମିତି ହେଇଯାଉଛନ୍ତି? କ'ଣ ଏହାର ପ୍ରକୃତ ଅର୍ଥ କେହି ବୁଝିପାରୁନାହାନ୍ତି? ଏହା ଶୁଣି ବିଦ୍ୱାନ ବ୍ୟକ୍ତି ଜଣକ କହିଲେ, ମଣିଷ ଜୀବନ ପାଣି ଫୋଟକା ଭଳିଆ, ଏହାର ପ୍ରକୃତ ଅର୍ଥ କ'ଣ ଜାଣିଛନ୍ତି? ଶ୍ରାବଣ ମାସରେ ଢୋ ଢୋ ବର୍ଷା ହେଲେ ଚାଳରୁ ପାଣି ପଡ଼େ, ଆଉ ସେଇ ପାଣିରେ କେମିତି ଫୋଟକା ହୁଏ ତାହା ଆମେ ସମସ୍ତେ ଦେଖିଛନ୍ତି। ହେଲେ କିଛି ବାଟ ଯିବା ପରେ କିଏ କିଏ ହାତ ମାରି ଫୁଟାଇ ଦିଅନ୍ତି, ନହେଲେ ଆପେ ଆପେ ଫୁଟିଯାଏ, ଠିକ୍ ମଣିଷ ଜୀବନ ପରି। ହେଲେ ଆଜିକାଲି ଏ ତତ୍ତ୍ୱକୁ କିଏ ବୁଝିଛି? ସମସ୍ତେ ତ ଆଧୁନିକତା ଯୁଗରେ ଫ୍ୟାସନ୍ ଢଙ୍ଗରେ ନିଜକୁ ସାମିଲ କଲେଣି। ଋଷି, ମୁନି, ସନ୍ଥ, ସାଧକ, ମହାପୁରୁଷମାନଙ୍କ ବାକ୍ୟକୁ ଅବଜ୍ଞା କରୁଛନ୍ତି। ସେଥିପାଇଁ ସମାଜ ଆଜି ଧର୍ମ ଛଡ଼ା, ପାପଭାର ସହି ନ ପାରି ଆଜି ଏ ଧରିତ୍ରୀ ବି ଗୁମୁରି ଗୁମୁରି କାନ୍ଦୁଛି। ମଣିଷ କେବଳ ଲୋଭ ଓ ମାୟାର ବଶୀଭୂତ ହୋଇ ଏହି ପାଣି ଫୋଟକା ପରି କ୍ଷଣିକ ସୃଷ୍ଟିକୁ କ'ଣ ଯେ ମନେ କରୁଛି ତାହାର ବର୍ଣ୍ଣନା କରିବାକୁ ଭାଷା ନାହିଁ। ସ୍ରଷ୍ଟାଙ୍କୁ ହେୟ ଜ୍ଞାନ କରୁଛି, ସବୁ ମୁଁ କରୁଛି ବୋଲି କହି ଚାଲିଛି। ଏତେ ସମୟର କଥା ଶୁଣି ବଡ଼ବାବୁ କହିଲେ, ହଁ ଇଏ ସବୁ ତ ଚାଲିଛି ସମାଜରେ, କାହିଁ କେବେଠୁ। ଆଗରୁ ଲୋକ ସରଳ ଥିଲେ, କିଛି ବୁଝିପାରୁନଥିଲେ, ମୁଁ ନୁହେଁ ଆମେ କହୁଥିଲେ, ହେଲେ ଯୁଗ ବଦଳୁଛି। ଲୋକ ଏବେ ପ୍ରଥମେ ନିଜ କଥା ଓ ପରେ ଅନ୍ୟ କଥା ଭାବୁଛନ୍ତି। ହେଲେ ଏମିତି ହେଲେ କ'ଣ ସୃଷ୍ଟିର ବିନାଶ ହୋଇଯିବ? ମଣିଷ ସମାଜ ଲୋପ ପାଇଯିବ? ବ୍ୟସ୍ତତା ଭିତରେ ପଚାରି ପକାଉଥାନ୍ତି। ତାଙ୍କର ଏ ବ୍ୟସ୍ତ ବିବ୍ରତ ମନକୁ ଅତି ସୁନ୍ଦର ଭାବରେ ବୁଝାଇ କହୁଥାନ୍ତି ବିଦ୍ୱାନ ବ୍ୟକ୍ତି, ମୁଁ କାର ଶବ୍ଦ କହିଦେଲେ ଆସିଯାଏ ଅହଙ୍କାର ଭାବ, ଯେତେବେଳେ କହିବସିବ ଏସବୁ ତୋର, ଏ ଧନ ସମ୍ପତ୍ତି ତୋର, ଏ ଛୁଆ ପିଲା ତୋର, ଶେଷକୁ କହିବ ଏ ଜୀବନଟି ମଧ୍ୟ ତୋର, ତେବେ ଯାଇ ପାଇବ ଜ୍ୟୋତି ଦର୍ଶନ, ପ୍ରଭୁଙ୍କର ଆଶୀର୍ବାଦ ପାଇବ, ଆତ୍ମା ଓ ପରମାତ୍ମାଙ୍କର ମିଳନ ହେବ। ସେଥିପାଇଁ କାହିଁ କେବେଠୁ ମାଳିକାରେ ଲେଖା ଅଛି, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇରେ। ଯିବ ଗଲାବେଳେ ଖାଲି ହାତରେ ଯିବାକୁ ପଡ଼େ, କେହି କିଛି ସଙ୍ଗରେ ପେଡ଼ି ପୁଟୁଳା ବାନ୍ଧି ନେଇଯାଇପାରନ୍ତି ନାହିଁ। ଯାହାକୁ ତୁ କହୁ ମୋର ମୋର, ଯିବ ଗଲାବେଳେ କେ ନୁହେଁ ତୋର, ଆସିଛୁ ଏକା ଯିବୁ ତୁ ଏକା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।